नमस्कार दर्शक बंधु मु आपन को स्वागत करूची आपन को प्रिय चैनल भद्रक टीवी को। आज आमे कथा बा ओडिया फिल्म इंडस्ट्री रे काम करथुआ सब अभिनेता माने केउ दल रे अछंती। प्रिय दर्शक बंधु सब्सक्राइब करंतु भद्रक टीवी यूट्यूब चैनल को। आगामी चटपटा वीडियो पाया पई घंटी बटन को निहाती दबांतु जा फल रे के आपन को फोन ने सब चटपटा खबर पहुंची पारिबो। प्रथमे रे अछंती वर्षा प्रियदर्शनी एवं अनुभव महंती जे की बिजू जनता दल रे अछंती। एथर अनुभव महांती केन्द्रापड़ार एमपी कैंडिडेट रे ठिया होइचंती। एहा परे आसुचंती ओडिया फिल्म इंडस्ट्रीर बहुचर्चित अभिनेत्री अपराजिता महांती जे कि भारतीय जनता पार्टी रे अछंती एवं उत्तर भुवनेश्वर तांको निर्वाचन लड़ुचंती। एहा परे अछंती स्टाइलिस्ट हीरो अरिंदम रॉय जे कि विजु जनता दल रे किछि वर्ष पूर्वरु काम करि आसुचंती। ଏହାପରେ ଆସୁଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବହୁ ଚର୍ଚ୍ଚିତ ମହେଶ୍ୱତା ମ୍ୟାଡ଼ାମ। ମହେଶ୍ୱତା ମ୍ୟାଡ଼ାମ ମଧ୍ୟ ଅଛନ୍ତି ଭାରତୀୟ ଜନତା ପାର୍ଟିରେ। ତେବେ ଦର୍ଶକ ବନ୍ଧୁ ଏହାପରେ ଆସୁଛନ୍ତି ପିଙ୍କି ପ୍ରଧାନ ଯେ କି ଭାରତୀୟ ଜନତା ପାର୍ଟିରେ ବହୁ ବର୍ଷ ଧରି କାମ କରି ଆସୁଛନ୍ତି ଏବଂ ଦିଗପହଣ୍ଡିରେ ପ୍ରାର୍ଥିନୀ ହୋଇଛନ୍ତି। ତେବେ ଏହାପରେ ଆସୁଛନ୍ତି ଓଡ଼ିଆର ସୁପର କମେଡ଼ିଆନ ହରି ଭାଇନା ଯିଏକି ଭାରତୀୟ ଜନତା ପାର୍ଟିରେ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଷ୍ଟାର ପ୍ରଚାର କରୁଛନ୍ତି। ଏହାପରେ ଅଛନ୍ତି ମିହିର ଦାସ ଯିଏକି ଭାରତୀୟ ଜନତା ପାର୍ଟିରେ କିଛି ବର୍ଷ ଧରି କାମ କରି ଆସୁଛନ୍ତି। ଏହାପରେ ଆସୁଛନ୍ତି ଓଡ଼ିଆର ନାମିଦାମୀ ନାୟିକା ଅନୁ ଚୌଧୁରୀ ଯିଏକି ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର କରୁଛନ୍ତି ଏବଂ କିଛି ବର୍ଷ ହେଲା କାମ କରି ଆସୁଛନ୍ତି। ଏହାପରେ ଆସୁଛନ୍ତି ସିଦ୍ଧାର୍ଥ ମହାପାତ୍ର ଯିଏକି ବିଜୁ ଜନତା ଦଳରେ ବହୁତ ବର୍ଷ ଧରି କାମ କରି ଆସୁଛନ୍ତି ଏବଂ ବ୍ରହ୍ମପୁରର ସାଂସଦ ଥିଲେ। ବିଜୟ ମହାନ୍ତି ସେ ଅଛନ୍ତି ଓଲିଉଡ଼ର ନାମୀ ଦାମୀ ଅଭିନେତା। ସେ ଏବେ ଅଛନ୍ତି ହାତ ଚିହ୍ନ ମାନେ କଂଗ୍ରେସରେ। ଏହାପରେ ଆସୁଛନ୍ତି ଓଡ଼ିଆର ଅଜିତ ସିଂ ହ୍ୟୁମାନ ସାଗର ଯିଏକି ବିଜୁ ଜନତା ଦଳରେ ଅଛନ୍ତି। ଆକାଶ ଦାସ ନାୟକ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ନାମୀ ଦାମୀ ହିରୋ ଥିଲେ। ସେ ଏବେ କୋରେଇ ନିର୍ବାଚନ ମଣ୍ଡଳୀରେ MLA ଥିଲେ ଏବେ ଅଛନ୍ତି ବିଜୁ ଜନତା ଦଳରେ କାମ କରି ଆସୁଛନ୍ତି। ଏହାପରେ ଆସୁଛନ୍ତି ଶ୍ରୀତମ ଭାଇ ଯିଏକି ଭାରତୀୟ ଜନତା ପାର୍ଟିରେ କାମ କରି ଆସୁଛନ୍ତି। ତେବେ ଶେଷରେ ଆସୁଛନ୍ତି ଓଡ଼ିଶାର ଚକୋଲେଟ୍ ହିରୋ ବାବୁସାନ ମହାନ୍ତି ଯିଏକି ଭାରତୀୟ ଜନତା ପାର୍ଟିରେ ନିର୍ବାଚନ ପ୍ରଚାର କରୁଛନ୍ତି। ତାଙ୍କ ମାଆଙ୍କ ପାଇଁ ସେ ବି ଭାରତୀୟ ଜନତା ପାର୍ଟିରେ କାମ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ ଭିଡ଼ିଓ ପସନ୍ଦ ହେଇଥିଲେ ଦୟାକରି ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କର ପ୍ରିୟ ନେତା କିଏ। ଭିଡ଼ିଓକୁ ଦେଖିଥିବାରୁ ଧନ୍ୟବାଦ ଏବଂ ସେୟାର କରି ଅନ୍ୟମାନଙ୍କୁ ନିହାତି ଜଣାନ୍ତୁ ଏବଂ ରାଜନୈତିକ ଖବର ଏବଂ ଅନ୍ୟାନ୍ୟ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାନ୍ତୁ। ଧନ୍ୟବାଦ।